ଦେଖନ୍ତୁ, ପିଲାଟିଏ ଶିଶୁଟିଏ ଯେତେବେଳେ ଜନ୍ମ ହେଇକି ମଧ୍ୟ ତାକୁ ବି 21 ବର୍ଷ ହେଇଗଲାଣି, ସିଏ ବି ଗୋଟେ ଟର୍ମରେ ଭୋଟ ବି ଦେଇସାରିଛି। ଏ 21 ବର୍ଷର ସରକାର ଭିତରେ ନବୀନ ବାବୁ ଡିମ୍ ଡିମ୍ ପିଟିଛନ୍ତି, ମାଆକୁ ସମ୍ମାନର ବଡ ବଡ ହୋର୍ଡିଂ ବି ଲଗେଇଛନ୍ତି। ଆପଣ ବାଲେଶ୍ୱର କଥା ବି ବୋଧେ ଦେଖିଛନ୍ତି, ସେଠି କୋଉଭଳିଆ ଭାବରେ ମାଆକୁ ସମ୍ମାନ ଦେଇଛନ୍ତି। ଆପଣ କଳାହାଣ୍ଡିର କଥା ବି ଦେଖିଛନ୍ତି, ଆପଣ ଯାଜପୁରର କଥା ଦେଖିଛନ୍ତି। ଆ ପୂର୍ବରୁ ମୁଁ କହିଲି, ଆପଣ ଏ ମାଟି ମଧ୍ୟ ଇତିଶ୍ରୀ, ବେବିନା, ମାଧବୀ ଲତା, କୁନ୍ଦୁଲି ପୀଡିତା, ସ୍ମିତାରାଣୀ ଘଟଣା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଗୋଟେ ଲମ୍ବା ଲିଷ୍ଟ ଏ ରାଜ୍ୟରେ ଅଛି ଯୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଯୋଉଠି ମାଆଟିଏ ନିବେଦନ କରିଛି ସୁରକ୍ଷା ପାଇଁ କିନ୍ତୁ ସୁରକ୍ଷିତ ନୁହେଁ। ଏଠି 6 ମାସର ଶିଶୁ ଠାରୁ ଆରମ୍ଭ କରି 60 ବର୍ଷର ମହିଳାଟିଏ ମଧ୍ୟ ଏ ମାଟିରେ କେବେ ବି ସୁରକ୍ଷିତ ନୁହେଁ। କିନ୍ତୁ ଏଠିକାର ନବୀନ ବାବୁଙ୍କର ସରକାର ହଉଛି ଗୋଟେ ହଉଛି ମୁଖ ବଧିର ସରକାର। ଏଠି ହଉଛି ଅନ୍ଧାରୀ ଶାସନ ଚାଲିଛି, କୁଶାସନ ଚାଲିଛି। ଏଠି ମହିଳାମାନଙ୍କ ସୁରକ୍ଷିତ ଦିଗରେ କମ ଧ୍ୟାନ ଦିଆଯାଏ। ଆପଣ ଏନ୍ସିଆର ବି ରିପୋର୍ଟ କୁ ଦେଖନ୍ତୁ, ବର୍ତ୍ତମାନ ଓଡିଶାରେ ନାରୀ ନିର୍ଯାତନା ହଉଛି ଦେଶର ପ୍ରଥମ, ଯୋଉଠି ଆପଣ ଦେଖୁଛନ୍ତି 29,000 ସମଥିଙ୍ଗ କେସ ବର୍ତ୍ତମାନ ମାମଲା, ମହିଳାମାନଙ୍କର ମାମଲା ବର୍ତ୍ତମାନ ପଡିକି ହିଁ ରହିଛି। ଆପଣ ଦେଖନ୍ତୁ, ଥାନାକୁ ଯାଆନ୍ତୁ, ମହିଳାଟିଏ ଯେତେବେଳେ ମହିଳାମାନଙ୍କ ପାଇଁ ସ୍ପେଶିଆଲ ଡେ, ଚମକ, ଢିଙ୍କି ଭୋଗ ଯାହା ବି ହଉଛି, କିନ୍ତୁ ମହିଳାଟିଏ ଯେତେବେଳେ ଥାନାକୁ ଯାଉଛି, ଥାନାର ବାରଣ୍ଡାରେ କଥା କୁହନ୍ତୁ, ଚ୍ୟାଟ ତ ଦୂରର କଥା, ଥାନାର ବାରଣ୍ଡାରେ ଥାନା ଅଧିକାରୀ ମାନଙ୍କ ଦ୍ଵାରା ଯୋଉଭଳି ଭାବରେ ସିଏ ବ୍ୟବହାର ଶିକାର ହଉଛି, କୋଉଠି ଆଜ୍ଞା ମହିଳା ସୁରକ୍ଷିତ ଅଛନ୍ତି? 21 ବର୍ଷର ଶାସନ କାଳରେ ନବୀନ ବାବୁ କେବଳ ଡିମ୍ ଡିମ୍ ପିଟିଛନ୍ତି। ଏବେ ଆପଣ ଦେଖୁଛନ୍ତି ଅରୁପ ପଟ୍ଟନାୟକ ମଞ୍ଚରେ ବଢିଆ କଥା କହିଲେ, ଯଦି ଥାନା ହସ୍ପିଟାଲ ଆପଣଙ୍କର ଚିହ୍ନା ନଥିବ ସେଠି ଆପଣ ସୁବିଧାରୁ ବଞ୍ଚିତ ହେବେ। ଆପଣଙ୍କର ସମୀର ବାବୁ ଭଲ କଥା କହିଲେ, ଇଏ ଆଜ୍ଞା ସବୁ ଏବେ ଏବେ ଯୋଉ ଯୋଉ କଥା କହୁଛନ୍ତି, 21 ବର୍ଷର ଶାସନ କାଳ ଭିତରେ କଣ କରିଛନ୍ତି, ତାଙ୍କ ମନ୍ତ୍ରୀ ମାନଙ୍କ ମୁହଁରୁ, ତାଙ୍କ ବିଧାୟକ ମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହେଇଯାଉଛି ଆଜ୍ଞା। ଏ ଓଡିଶା ମାଟିରେ ଯୋଉ ମାନେ ଅଙ୍ଗ ତସ୍କରୀ ରାକେଟ ଚାଲିଛି, ଏଠି କୃଷି ମନ୍ତ୍ରୀଙ୍କୁ ମାନେ ଅରୁଣ ସାହୁଙ୍କୁ ବଞ୍ଚିବା ପାଇଁ ଯୋଉ ଏସ୍ଆଇଟି ଟିମ୍ ଗଠନ କରାଗଲା, ଇଏ କଥା ଓଡିଶା ବସି ବୁଝିଲେ? ଆପଣ ଦେଖିଲେ ବହଙ୍ଗାରେ ବିଜେପି ନେତା ଡବଲ ମର୍ଡର ଘଟଣା ହେଲା, ବିଜେପିର 2 ତୁଙ୍ଗ ନେତାଙ୍କୁ ସେଠି ହାଣିକି ପକେଇଦେଲେ, କିନ୍ତୁ ମା ଆପଣଙ୍କର ପ୍ରତାପ ଜେନା ମାନେ ଏ ଆଇନ ପରିସର ଭିତରକୁ ଆସିଲାନି। ଇଏ ଦେଖନ୍ତୁ, କେବଳ ଚୌକିକି ବଞ୍ଚେଇବା ରାଜନୀତି ଏଠି ଚାଲିଛି। ଏଠି ମହିଳାମାନେ ୱାର୍ଡ ନେଇ ଯାଆନ୍ତୁ, ମହିଳା ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନାହିଁ। କେବଳ ଇଲେକ୍ସନ ଋତୁ ଯେତେବେଳେ ଆସିଯାଏ, ପୋଷା ଶୁଆ ଘୋଷା ଶବ୍ଦ ଉଚ୍ଚାରଣ କଲା ଭଳିଆ କିଛି ବିଧାୟକ ମନ୍ତ୍ରୀ ମାନଙ୍କୁ ଲଗେଇକି ମୁଖ୍ୟମନ୍ତ୍ରୀ ବଢିଆ ବଢିଆ ଭାଷଣ ଦିଅନ୍ତି, ଏକଦମ ପଢିକି ଭାଷଣ ଦିଅନ୍ତି, କିନ୍ତୁ ଏସବୁ ବେକାର କଥା ଆଜ୍ଞା। ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଟଙ୍କା ଋଣ ଦିଅନ୍ତି, ସେମାନେ ସୁଧରେ ଲଗାନ୍ତି, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଇଏ ଇଏ ରାଜ୍ୟରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।